ହଠାତ୍ ବାବୁସାନ ମହାନ୍ତିଙ୍କର ଏମିତି କ'ଣ ଘଟିଲା? ଅପରାଜିତା ମହାନ୍ତିଙ୍କର ମନ ଦୁଃଖ। ବାବୁସାନଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି? ବାବୁସାନ ମହାନ୍ତି ଯିଏକି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଚକୋଲେଟ୍ ବୟ, ଆଉ ତାଙ୍କର ଅଭିନୟକୁ ତ ଆପଣମାନେ ସମସ୍ତେ ବେଶ ଭଲ ପାଇଥାନ୍ତି ଏବଂ ଆପଣମାନେ ସମସ୍ତେ ମଧ୍ୟ ବାବୁସାନଙ୍କର ନିକଟରେ ଏକ ଫିଲ୍ମ ଆସିଥିଲା, ଯେଉଁ ଫିଲ୍ମକୁ ବେଶ ଭଲ ଭାବେ ଦେଇଥିଲେ। ଏହି ଭିତରେ ବାବୁସାନ ନିଜ ପରିବାର ସହିତ ବେଶ ଖୁସିରେ ଥିଲେ। ଅପରାଜିତା, ମା ଅପରାଜିତା, ସ୍ତ୍ରୀ ଦ୍ରୌପଦୀ ଏବଂ ତାଙ୍କର କୁନି ସନ୍ତାନ ହୁଆନ, ତାଙ୍କ ସହିତ ବେଶ ଖୁସିରେ ସମୟ କାଟୁଥିଲେ ଅଭିନେତା ବାବୁସାନ ମହାନ୍ତି। ହେଲେ ହଠାତ୍ ଏମିତି କ'ଣ ଘଟିଲା ବାବୁସାନଙ୍କର, ସବୁକିଛି ବିଷୟରେ ଆପଣମାନେ ଆଗକୁ ଜାଣିଥିବେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ପ୍ରକୃତରେ ବାବୁସାନ ମହାନ୍ତିକୁ, ତାଙ୍କର ଅଭିନୟକୁ, ତାଙ୍କର ଫିଲ୍ମକୁ ପସନ୍ଦ କରନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ତାଙ୍କର କେଉଁ ଫିଲ୍ମ ଆପଣଙ୍କୁ ସବୁଠୁ ବେଶୀ ପସନ୍ଦ ଆସେ। ତେବେ ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି? ହସ୍ପିଟାଲ ବେଡ଼୍ରେ ବାବୁସାନ, ସୋସିଆଲ ମିଡ଼ିଆରେ ଯାହାକୁ ନେଇ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କ'ଣ ପ୍ରକୃତରେ ହୋଇଛି ସୋସିଆଲ ମିଡ଼ିଆରେ? ଦର୍ଶକ ବନ୍ଧୁ, ପ୍ରତ୍ୟେକ ସମୟରେ ବାବୁସାନ ମହାନ୍ତିକୁ ନେଇ ଅନେକ କିଛି ଚର୍ଚ୍ଚା ଜୋର ଧରିଥାଏ। ବାବୁସାନ ଯିଏକି ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ସୁପରଷ୍ଟାର, ମା ଅପରାଜିତା, ସେଲିବ୍ରିଟି ପରିବାରରେ ଜନ୍ମ ବାବୁସାନଙ୍କର ଏବଂ ବାବୁସାନ ବି ମଧ୍ୟ ନିଜେ ଜଣେ ସେଲିବ୍ରିଟି, ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା ଏବଂ ମା ଅପରାଜିତା, ଅପରାଜିତାଙ୍କୁ ମଧ୍ୟ ବେଶ ଭଲ ଭାବରେ ଜାଣିଥିବେ। ଅପରାଜିତା ହେଉଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଅଭିନେତ୍ରୀ। ଏହିସବୁ ଭିତରେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ କିଛି ଫଟୋ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ବାବୁସାନଙ୍କର ସ୍ୱାସ୍ଥ୍ୟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆପଣମାନେ ମଧ୍ୟ ଦେଖିପାରୁଥିବେ କି ବାବୁସାନ ହସ୍ପିଟାଲ ବେଡ଼୍ରେ ନଜର ଆସିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏଇଠି ସ୍ପଷ୍ଟ ଭାବରେ କହି ରଖୁ, ଏହି ଫଟୋଟି ବହୁତ ପୁରୁଣା ଫଟୋ, ପାଖାପାଖି ଗୋଟିଏ ବର୍ଷ ତଳେ, ଯେତେବେଳେ ବାବୁସାନଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା ଏବଂ ଆଡ଼ମିଟ୍ ହୋଇଥିଲେ ହସ୍ପିଟାଲ। ବର୍ତ୍ତମାନ ସମୟରେ ବାବୁସାନ ମହାନ୍ତି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି।